ନିଅନ୍ତୁ, ଦେଖନ୍ତୁ। ଗୁଲୁର ରେଜଲ୍ଟ ବାହାରିଛି, ତମେ ଜାଣିଛଟି? ହଁ। ଆରେ, ସେ ପାସ୍ କରିଛି କି ନାହିଁ, କେତେ ନମ୍ବର ରଖିଛି କୁହ। କି ଚାଉଳ ଇଏ? 1014। 1014 ରଖିଛି ବା? ମାଉସୀ, ଆମର ତ ଟୋଟାଲ ମାର୍କ 600, ସେ 1014 କୋଉଠୁ ରଖିଲା? ମତେ ମୂର୍ଖ ଭାବିଲ ନା କଣ? ଆଉ କିଛି ନାହିଁ। ତାର ତ ଟୋଟାଲ ମାର୍କ 600, ମତେ 1014 କଣ କହୁଛ? ହଁ, କଣ କହୁଛୁ? ଗୁଲୁ କାଇଁ? ଗୁଲୁ? ସିଏ ପରା ସକାଳୁ ଉଠି ଚା ପିଇ ପୁଣି ଥରେ ଶୋଇ ପଇଲାଣି। ଆମର ପୁରା ରେଜଲ୍ଟ ବାହାରିଛି, ସେ ଶୋଇଛି କଣ? ହଁ ବା, ପରୀକ୍ଷା ଦିନ ତ ଶୋଇଥିଲା, ତୁ ଆସି ଡାକିଲୁ ବୋଲି ଗଲା। ଆଚ୍ଛା ଯା, ତାକୁ ଡାକିବୁ ଯା। ଦି ଜଣ ଯାକ ସାଙ୍ଗ ହେଇଯାଇକି ରେଜଲ୍ଟ କଣ ହେଇଛି ବୁଝି ଆସିବ। ମୋର ତ ବାପା ବୁଝି ଆସିଛନ୍ତି, 95%। ସତରେ ସୁନା ଝିଅଟା। ଆଚ୍ଛା, ମୋ ଗୁଲୁର କଣ ହେଇଛି? ମୁଁ ଜାଣିନି, ମଉସା ଯାଇନାହାନ୍ତି କି? ମଉସା? ଦେଖୁନୁ, ତୋ ବାପାଙ୍କୁ ଦେ। ତୋ ବାପା ସକାଳୁ ସକାଳୁ ଯାଇ ରେଜଲ୍ଟ କଣ ହେଇଛି ବୁଝିକି ଆସିଲେଣି। ଆଉ ମଉସା, ଆଜି ପୁଅର ରେଜଲ୍ଟ ବାହାରୁଛି, ତାଙ୍କର ଟିକେ ବି ଚିନ୍ତା ନାହିଁ, ସକାଳୁ ସକାଳୁ ଦୋକାନକୁ ଚାଲିଗଲେ। ଚାଉଳ 5 କିଲୋ ଦେଲେ। ଏଇ ଚାଉଳ ଆଜ୍ଞା ଭାଉଜଙ୍କର ଭାରି ପସନ୍ଦ। ହଁ, ନିଅନ୍ତୁ, ଦେଖନ୍ତୁ। ଗୁଲୁର ରେଜଲ୍ଟ ବାହାରିଛି, ତମେ ଜାଣିଛଟି? ହଁ। ଆରେ, ସେ ପାସ୍ କରିଛି କି ନାହିଁ, କେତେ ନମ୍ବର ରଖିଛି କୁହ। କି ଚାଉଳ ଇଏ? 1014। 1014 ରଖିଛି ବା? ମାଉସୀ, ଆମର ତ ଟୋଟାଲ ମାର୍କ 600, ସେ 1014 କୋଉଠୁ ରଖିଲା? ମତେ ମୂର୍ଖ ଭାବିଲ ନା କଣ? ଆଉ କିଛି ନାହିଁ। ତାର ତ ଟୋଟାଲ ମାର୍କ 600, ମତେ 1014 କଣ କହୁଛ? ଜମା, ଆରେ ମୁଁ ତମକୁ କହୁନାହିଁ, ମିଶ୍ର ବାବୁ ଚାଉଳ ପାଇଁ ଆସିଛନ୍ତି ତ, ନିଅନ୍ତୁ ଆଜ୍ଞା। ଫୋନ ତ ମୁଁ କରିଛି, ତମେ ଗରାଖକୁ କାଇଁ କହୁଛ? ଆରେ, ଘଣ୍ଟକୁ ପଠେଇଛି ହଉ, ମାର୍କ ଭାଇନା, ଆଣିବା ମୁଁ ପାଇଁ। ନହେଲେ ପରେ ଆସିବି। ଆରେ ନାଇଁ ଆଜ୍ଞା, ଏଇଟା ଭାଉଜଙ୍କର ପସନ୍ଦ। ସେମିତି ଦୋକାନ ଗରାଖ ହଉଥା, ମଲା ବେଳକୁ ସେଇମାନେ ତମ ମୁହଁରେ ନିଆଁ ଦେବେ। ଏ, ଏ, ତମକୁ କହୁନାହିଁ ମ ଏ, କାଟିଦେଲେ। ଘଣ୍ଟା ଯାଇଛି ରେଜଲ୍ଟ ଆଣିବାକୁ। ବାବୁ, ବାବୁ, ଗୁଲୁ ବାବୁ ପାସ୍ କରିଯାଇଛନ୍ତି। ଏ, ଗୁଲୁ ପାସ୍ କରିଗଲା? ପୁରା ଜମେଇକି ପାସ୍ କରିଛନ୍ତି। ଏ, ଆଣେ ଆଣେ, ମୁଁ ଆଗ ଦେଖିଦିଏ। ଗୁଲୁ ପାସ୍ କରିଯାଇଛି? ହେ ଠାକୁରେ, 33%। ମୁଁ ଖାତା ରିଚେକ୍ କରିବି। କଣ କରିବ? ରିଚେକିଂ କରିବି। ସେଇଟା କଲେ କଣ ହବ କିରେ? ଆରେ, ସେଇଟା ଯଦି ଖାତା ଦେଖିବାରେ କୋଉଠି ଭୁଲ ହେଇଥିବ କି ମାର୍କ ମିଶେଇବାରେ ଯଦି କୋଉଠି ଭୁଲ ହେଇଥିବ, ଠିକ ହେଇଯିବ। ଓହୋ, ତାହେଲେ ଆଉ ଥରେ ରିଚେକ୍ କରିଦିଅ। ଚେକ୍ କରିଦେ। ବାବୁ ଆମର 50 କି 60 ପେଜ ଲେଖି ଦେଇଥିବ ତ, ସେଥିପାଇଁ ମାଷ୍ଟର ଖାତା ଦେଖୁ ଦେଖୁ ଥକି ପଡିଥିବ, ନହେଲେ ଘୁମେଇ ଯାଇଥିବ, ସେଇଥିପାଇଁ ମାର୍କ ମିଶେଇବାରେ ଭୁଲ ହେଇଯାଇଥିବ। ଆବେ ଆରେ, ମାଷ୍ଟର ଦୟା କରିକି ଭୁଲ ବଶତ ଯୋଉ ଗୁଣ୍ଡାକ ଦେଇଥିବ, ଆଉ ଥରେ ଚେକିଂ କଲେ ସେତକ ବି ଚାଞ୍ଚିଦବ। ଏ, ତାହେଲେ କରନି ନା। ତୁ ଚୁପ ରହ, ତାର ଯାହା ଇଚ୍ଛା ହଉଛି ସେ ସେଇଆ କରୁ। ହଁ, କରୁ କରୁ କରୁ। ମାର୍କ ଗୁଡା ଉପରୁ ମୁହାଁ ହେଇକିରି ହୁତୁ ତୁ ହେଇକିରି ଉପରକୁ ଚଢିଯିବ। ଏ ଏ, କମ ତୋର କୋଉଥିରେ ସବୁ ଡାଉଟ ଅଛି? ମୋର ସବୁ ସବଜେକ୍ଟରେ ଡାଉଟ୍ ଅଛି, ସାଇନ୍ସରେ ଟିକେ ବେଶୀ ଡାଉଟ୍ ଅଛି। ସାଇନ୍ସ ରେ କାଇଁ ବେଶୀ ଡାଉଟ ହେଲା? ତମେ ବା ବର୍ଷ ସାରା ଟ୍ୟୁସନ ଯାଉଥିଲ। ଏ, ତତେ କଣ ଜଣା ଅଛି ମ? ସେ ସାର୍ ପରା ସାଇନ୍ସ ଟାକୁ ଇଂଲିଶରେ ପଢଉଥିଲେ, ସେଥିପାଇଁ ଏତିକି ଡାଉଟ୍ ବାହାରିଲା। ଅବଶ୍ୟ ଇଂଲିଶରେ ପ୍ରାକ୍ଟିସ କରିଥିଲି ତ, ସେଥିପାଇଁ ଇଂଲିଶରେ ଭଲ ହେଲା। ହଁ, ମୁଁ ସୁନା। ଇଏ ବହୁତ ବଢିଛି, 33। ଆଗରୁ ତ 21 ରହୁଥିଲା। ଆରେ ହେ, ତୋ ଦିହେରେ କୋଉଠି ଗୋଟେ ଲାଜ ବୋଲି ଭାତୁଡିଟେ କି କଳା ଯାଇଟେ ବି ଅଛି। ଓହୋ। ଓଡିଆରେ କେତେ, ଓଡିଆ? ଓଡିଆରେ ବି ମୋର ଭଲ ହେଇଥାନ୍ତା। ସେ ବା ପରୀକ୍ଷା ବେଳକୁ ବା ଓଡିଆ ସାର୍ଙ୍କ ବଦଳି ହେଇଗଲା, ତାଙ୍କ ଜାଗାରେ ଗୋଟେ ତେଲେଙ୍ଗା ସାର୍ ଆଇଲେ। ଇକିଡା ଇକିଡା ରା। ଜାଣିଛୁ ବୋଉ, ଥରେ ସେ ତେଲେଙ୍ଗା ସାର୍ କହିଲେ କି ତମେ ମାରୱାଡି ଉପରେ ଗୋଟେ ରଚନା ଘୋଷିକି ଆସ। ମୁଁ ଘୋଷିକି ଗଲା ବେଳକୁ ସେଟା ମରୁଡି। ହସ ଲାଗୁଛି, ଲାଜ ଲାଗିବା କଥା।